କୃଷି, କୃଷକଙ୍କ ସହିତ ସମବାୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯଦି ସମବାୟର ବିକାଶ ନ ହେବ, ଯଦି ସମବାୟ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ବିକାଶ ନ ହେବ, ରାଜ୍ୟ ସରକାର ସମବାୟ କ୍ଷେତ୍ରରେ ଯେତେ ସଫଳତା ବଖାଣିବେ, ତାହା ହେଇପାରିବ ନାହିଁ। ଯେଉଁ କର୍ମଚାରୀମାନେ ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ ନ୍ୟାଯ୍ୟ ଦାବିଗୁଡ଼ିକ ନେଇ ବାରମ୍ବାର ସରକାରଙ୍କୁ ଲେଖିଛି ସମସ୍ୟାଗୁଡ଼ିକର ସମାଧାନ ହେବା ପାଇଁ, ଦିନ ରାତି, ଖରା ବର୍ଷା, ଶୀତ କାକର ସବୁ ସହି ଜଣେ କର୍ମଚାରୀ, ସମବାୟ କର୍ମଚାରୀମାନେ ଅହରହ କାମ କରନ୍ତି ସମବାୟ ସମିତିରେ। ଯୋଉଠି ଚଷା ଲକ୍ଷେ ଯିବ ପୋଷା, ଯୋଉଠି ଲକ୍ଷ ଲକ୍ଷ ଚାଷୀଙ୍କର ଜୀବନ ଜୀବିକା, ସେଇଠି ସମବାୟ କର୍ମଚାରୀମାନେ ରହିଛନ୍ତି। ସମବାୟ କର୍ମଚାରୀମାନଙ୍କର ଶ୍ରମରେ ଆଜି ଏ ସରକାର ବାହାପା ନେଉଛନ୍ତି। ଯଦି କହୁଛନ୍ତି କୃଷି ଋଣ ବଣ୍ଟନ ହେଉଛି, ନବୀନ ବାବୁ କଣ ବାଣ୍ଟୁଛନ୍ତି କି? ବାଣ୍ଟୁଛନ୍ତି ସମବାୟ କର୍ମଚାରୀମାନେ। ସମବାୟ କର୍ମଚାରୀମାନେ ଚାଷୀ ଚିହ୍ନଟ କରି ଦେଉଛନ୍ତି ଏବଂ ଆବଶ୍ୟକ ସ୍ଥଳେ ଯେତେବେଳେ ଆବଶ୍ୟକ ପଡୁଛି, କୃଷି ସାମଗ୍ରୀ, ବିଭିନ୍ନ କୃଷିଜାତ ଦ୍ରବ୍ୟ କିଣୁଛନ୍ତି, ବିକ୍ରି କରୁଛନ୍ତି, ଅନେକ ସମୟରେ କିଣୁଛନ୍ତି ମଧ୍ୟ। ଏସବୁ ନିୟନ୍ତ୍ରଣ କରିବାରେ ଲ୍ୟାମ୍ପସ ଗୁଡ଼ିକର, ପ୍ରାଥମିକ ସେବା ସମବାୟ ସମିତି ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆଜି ଯଦି ଧାନ କଥା କହିବା, ଧାନ କ୍ରୟ କ୍ଷେତ୍ରରେ, ମଣ୍ଡି କ୍ଷେତ୍ରରେ ସରକାର ବାହାପା ନେଉଛନ୍ତି କେବଳ ସମବାୟ ସମିତି ମାଧ୍ୟମରେ। ସମବାୟ ସମିତି ମାଧ୍ୟମରେ ଟଙ୍କା ଆଦାୟ କରୁଛନ୍ତି, କିନ୍ତୁ ସମବାୟ କର୍ମଚାରୀମାନେ ପଇସା ପାଇବେ ନାହିଁ। ମନ୍ତ୍ରୀ, ତନ୍ତ୍ରୀ, ଯନ୍ତ୍ରୀ ଏଇମାନେ ସବୁ ପାଇବେ ପଇସା। ସମବାୟ କର୍ମଚାରୀମାନେ ଖଟିବେ, ମେହନତି କରିବେ, ସେମାନେ ପାଇବେ ନାହିଁ ତାଙ୍କର ଉଚିତ ମୂଲ୍ୟ। ସେମାନଙ୍କର ଯେତିକି ଦରମା, ସେ ଦରମାରେ ଆଜିକା ଦିନରେ ଚଳିବା କାଠିକର ପାଠ। ସରକାର ଅନ୍ୟମାନଙ୍କୁ ସପ୍ତମ ବେତନ କମିଶନ ସୁପାରିଶ କ୍ରମେ ସହାୟତା ଦଉଥିବା ବେଳେ, ମହଙ୍ଗା ଭତ୍ତା ଦଉଥିବା ବେଳେ, ଅନ୍ୟାନ୍ୟ ସୁବିଧା ସୁଯୋଗ ଦଉଥିବା ବେଳେ ସମବାୟ କର୍ମଚାରୀମାନଙ୍କୁ